କବି ସବୁବେଳେ କଳ୍ପନା ବିଳାସୀ। କେତେବେଳେ କଳ୍ପନା ତ କେତେବେଳେ ବାସ୍ତବତାର କିଛି ଝଲକ ଫୁଟାଏ ସେ ତାର କବିତା ମାଧ୍ୟମରେ। ପ୍ରକୃତି, ପରିବେଶ ଗୁରୁ ସାଜିଯାଏ। ତେବେ ପୁଣି ଏକ ଅନୁଭବର କାହାଣୀ ଚନ୍ଦ୍ରମା। ଆସନ୍ତୁ ଶୁଣିବା ଆଜିର କବିତା ଚନ୍ଦ୍ରମା। ଶୁଭ୍ରତାର ତନୁ ବିଚ୍ଛୁରଇ ସେ ଶୁଭ୍ର କିରଣ, ପବିତ୍ରତା ଢାଳି ଦିଏ ମନେ, ଦେଇ ଶୀତଳତାର ସ୍ପର୍ଶ। ପ୍ରାଣବନ୍ତ ଆଲିଙ୍ଗନ ତାର ପୂର୍ଣ୍ଣ କରେ ପ୍ରାଣ, ଭୁଲିଯାଏ କ୍ଳାନ୍ତ ମନ ସବୁ ଦୁଃଖ ମାନ ଅଭିମାନ। କଳଙ୍କର କ୍ରୂର କଳା ଛାଇ ଏଇ ଦେଖ ଧାବମାନ ଚନ୍ଦ୍ରମା ପୃଷ୍ଠରେ, ଛଳନାର ପ୍ରତିଧ୍ୱନି ସାଥେ, ଛଳନାର ପ୍ରତିଧ୍ୱନି ସାଥେ। ଆପ୍ରାଣ ଉଦ୍ୟମ ତାର ଗ୍ରାସିବାକୁ ସମଗ୍ର ଶରୀର, ଆଉ କରିବାକୁ ମ୍ଳାନ। ସ୍ମିତ ହସି ଭାସି ଭାସି ଯାଉ ଯାଉ ବଉଦର ସ୍ତରେ ଉତ୍ତରିଲା ଶଶୀ, କଳଙ୍କିତ ନୁହେଁ ମୁହିଁ, କଳଙ୍କିତ କ୍ରୂର କଳା ଛାଇ। ଆବିଳତା ନାହିଁ ତାର, ସ୍ୱଚ୍ଛ ଆଉ ନିଷ୍କପଟ ଧାରା, ଆସ୍ୱାଦନ କରଇ ଯାହାକୁ ଏ ଜଗତ ସାରା। ଅମ୍ଳାନ ତାହାରି ସୃଷ୍ଟି, ଗତି ତାର ଆଲୋକିତ ପଥେ, ଖୋଜେ ତାକୁ ମଧୁମୟ ଧରା। ଧନ୍ୟବାଦ। ଜୟ ହିନ୍ଦ। ନମସ୍କାର।